ओं सन्दं पद्मासनस्थं शशिधर मुकुटां पञ्चवक्त्रं त्रिनेत्रं शूलं वज्रं च खड्गं परशुमभयदं दक्षभागे वहन्तं नागं पाशं च घण्टं डम्बरुकसहितं शङ्कुशं वामभागे नानालङ्कारयुक्तं स्फटिकमणिनिभं पार्वतीशं नमामि। ओं नमः शिवाय नमः बालुकेश्वराय नमः आद्याशक्ति जगजनि जोगमया जोगीन्द्रगणवन्दिता परं ब्रह्म नारायणी सनातनी अष्टचण्डी नवदुर्गा दशमहाविद्या स्वरूपिणी मा भगवती मा मत्स्यवराही चरणारविन्दे कोटि कोटि प्रणाम। श्रीचरण शरणं श्रीचरण शरणं श्रीचरण शरणं। नमस्कार दर्शक बंधु, गुंजन ओडियार आउ एक नूतन अध्याय को मु सुब्रत आपणକୁ स्वागत करुछि। आमे वसुदैव कुटुम्बकम रे विश्वास करू, आमे अतिथि देव रे विश्वास करू। आमे आम संस्कृति परंपरा को केबे भूली नाहु कि अन्यर संस्कृति परंपरा को सम्मान देवाकु मध्य केबे भूली नाहु। तो आपण समस्तଙ୍କୁ मो तरफରୁ गुंजन ओडिया परिवार तरफରୁ इंग्राजी नववर्षर हार्दिक शुभेच्छा एवं शुभकामना। आज आम आसी जो पहुँचीछु से हूँ फकीरपुर ग्राम, यथा कि आम ग्राम। आम ग्रामर बहु आवाहमान कलरू महादेव बाबा बालुकेश्वर एठारे विराजमान करिछन्ति। तो भक्त माने आज इंग्राजी नववर्षरे महाप्रभुंकर महादेवंकर आशीष लाभ करने एठाकू छुटी आसीचन्ति। चालतु सेहीपरि किछि भक्त मानकु पचारि बुझिबा आज सेमानक मनरे नूतन वर्षर कि नूतन आशा रही कि आकांक्षा रही। आसतु मो सहित किछि भक्त मानकु आमे सेमानकु पचारिकी बुझिबा। मोचिंदारू आसीथिली, मो ना रितुन साहू। आज नुआ वर्ष रे बहुत खुशी लागुଛି। महाप्रभुଙ୍କ दर्शन करिया पई आसीछु आमे। आउ मु बहुत किछि मानसिक रखिथिली, मोर सब किछि मानसिक एठी मंदिर रे पूरा पूरण भी हेइछि। आउ आज भी किछि आशा नै कि नुआ आशा नै कि आसीछि। आशा करछि भगवान मो मानसिक को पूरण करिवे। आउ आज नुआ नुआ वर्ष आमे हैप्पी न्यू इयर समस्त मो तरफ जनाउछि। महादेव शिव बालुकेश्वरଙ୍କଠୁ आरंभ करुଛି। जेहेतु आमर शिव हूँ आमर मेन मूल ठाकुर, आउ सेथिपाई आमे प्रथम आमे ठाकुरଙ୍କ कतରୁ आरंभ कलु नुआ वर्ष। सेई तांकरी आशीर्वादରୁ समस्तଙ୍କର जेमिति मंगल हेउ दिनटी आमे एठୁ आरंभ करुଛି। आ दिन सारा आउरी बहुत कार्यक्रम अछि रहिछि। तांकर आशीर्वादରୁ आमे भल रहिबु, समस्त मध्ये ओडिशावासी समस्त भल रुहନ୍ତୁ। एबे आम गहणरे ए मंदिरर जने पूजक उपस्थित अछंती, चालन तांकु पचारि बुझिबा जे इंग्राजी नववर्षर कोन महात्म्य रहिछि एवं आज भक्त माने ए मंदिररे किपरि भाबे समागम होइछन्ति एवं सेमानक मनरे कि प्रकार नूतन आशा नूतन संभावना रहिछि से विषय मंदिरर पूजकଙ୍କୁ किछि पचारि बुझिबा। कोन कहिबे आपण आज जो नूतन नववर्ष ये होछि इंग्राजी नववर्ष, एठिकु भक्त माने किपरि भाबे आज आगमन होइछन्ति एवं सेमानक मनरे कि प्रकार आशा आकांक्षा रहिछि। वंदे शंभो उमापति गुरुं वंदे जगत कारणं वंदे पन्नगभूषण मृगधरं वंदे पशूनां पति वंदे सूर्य शशांक वह्निनयनं वंदे मुकुन्द प्रियं वंदे भक्तजनाश्रय वरदं वंदे शिव शंकरं। जय जय शिव भोलानाथ, जय शिव बालुकेश्वर। ओं नमः शिवाय महादेव बालुकेश्वराय नमो नमः। आज नूतन वर्ष इंग्राजी नववर्ष 2024 मसीहा एठी बहुत भक्त सब समागम होइछन्ति। भक्त माने विभिन्न प्रकार मनरे मन मनस्कामना नेइकी आसीछन्ति जे आज वर्षर प्रथमार्धरे जदि ठाकुरंकर कृपा बा सिद्धि बा तांकर आशीर्वाद लाभ करिवे तेणु तांकर वर्ष सारा जीवन सुखमय हब, सपरिवार सुखरे कटिବ ଏବଂ दुख शांति दूर हब। एइथिपाई बहुत भक्त माने मनरे मनस्कामना नेई आसी सब भक्त मंदिर पाखरे रुंड होइछन्ति। एबे आपण देखिबाकु पाउछन्ति आम गहणरे ए मंदिरर बाबा बालुकेश्वर मंदिरर जने वरिष्ठ पूजक आम पाखरे उपस्थित अछन्ति। चालन तांकु पचारि बुझिबा इंग्राजी नववर्षर कोन महात्म्य रहिछि भक्त गहणरे एवं ए मंदिरर कोन किंवदंती रहिछि से विषय मंदिरर मुख्य पूजक आमकु विस्तृत भाবে वर्णना करि कहिबे। ओं सन्दं पद्मासनस्थं शशिधर मुकुटां पञ्चवक्त्रं त्रिनेत्रं शूलं वज्रं च खड्गं परशुमभयदं दक्षभागे वहन्तं नागं पाशं च घण्टं डम्बरुकसहितं शङ्कुशं वामभागे नानालङ्कारयुक्तं स्फटिकमणिनिभं पार्वतीशं नमामि। ओं नमः शिवाय नमः बालुकेश्वराय नमः आद्याशक्ति जगजनि जोगमया जोगीन्द्रगणवन्दिता परं ब्रह्म नारायणी सनातनी अष्टचण्डी नवदुर्गा दशमहाविद्या स्वरूपिणी मा भगवती मा मत्स्यवराही चरणारविन्दे कोटि कोटि प्रणाम। श्रीचरण शरणं श्रीचरण शरणं श्रीचरण शरणं। इंग्राजी नूतन वर्ष अद्य अद्य शुभमुहूर्त शुभवेला ଶୁଭ ମୁହୂର୍ତ୍ତରେ ଇଷ୍ଟଦେବ ବାଲୁଙ୍ଗେଶ୍ୱର ସନ୍ନିଧରେ ସବ ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବ ଅରିଷ୍ଟ ନାଶ କରନ୍ତୁ, ଗ୍ରହାଦି ପୀଡ଼ା ନିବାରଣ କରି ସନ୍ତାନ ସନ୍ତତି ପରିବାର ମଙ୍ଗଳ ବିଧାନ କରନ୍ତୁ। ଜୟ ବାବା ବାଲୁଙ୍ଗେଶ୍ୱର, ମା ମତ୍ସ୍ୟବାରାହୀ ଜୟ। ଇଂରାଜୀ ନୂତନ ବର୍ଷ ଯେ କି ଜାନୁଆରୀ 1 ତାରିଖ 2024 ମସିହା, ଏଥିରେ ଲୋକମାନଙ୍କର ପୁରୁଣା ପଞ୍ଜିକା ଅନୁସାରେ ଏହା 6 ମାସ ପର୍ଯ୍ୟନ୍ତ ଭୁକ୍ତ ହୁଏ ଏବଂ ତାପରେ ନୂତନ ଗ୍ରହ ପୀଡ଼ା ସବୁ ସମସ୍ତଙ୍କର ବିଧିବିଧାନ ଅନୁସାରେ ଚାଲେ। ତେଣୁ ନୂତନ ବର୍ଷ ବା ଏ ଇଂରାଜୀ ନୂତନ ବର୍ଷରେ ମେଷ ରାଶି ପାଇଁ ଏପ୍ରିଲ 21 ତାରିଖ ଠାରୁ ଯାହାକି ପରବର୍ତ୍ତୀ ସମୟରେ ଭଲ ସମୟ ଆସିବ। ବୃହସ୍ପତି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ଇତ୍ୟାଦି ଯାବତୀୟ ସବୁ କିଛି ହେବ ଏବଂ ମେଷ ରାଶି ପାଇଁ 2000 ନଭେମ୍ବର 2024 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶୁଭ ହେବ। ବୃଷ ରାଶି, ବୃଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି ଏବଂ ଏଥିରେ ଦେଖିବାକୁ ଯାଉଛି ମେଷ ଏବଂ ବିଛା, ବୃଷ ଏବଂ ଇଏ ଶୁକ୍ର। ବୃଷର ଅଧିପତି ଗ୍ରହ ହେଉଛନ୍ତି ଯାହାକି ଶୁକ୍ର ଏବଂ ମିଥୁନର ଅଧିପତି ଗ୍ରହ ହେଉଛନ୍ତି ବୁଧ, କର୍କଟର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର, ଆଉ ସିଂହର ଅଧିପତି ହେଉଛନ୍ତି ରବି, କନ୍ୟାର ଅଧିପତି ହେଉଛନ୍ତି ବୁଧ, କନ୍ୟା ସିଂହ କନ୍ୟା ତୁଳା, ତୁଳାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଶନିର ଅଧିପତି ଗ୍ରହ ହେଉଛନ୍ତି ଯେ କି ଶନିର ଇଷ୍ଟଦେବୀ, ଶନିର ଇଷ୍ଟଦେବ ହେଉଛନ୍ତି ଯେ କି ଭଗବାନ ସଦାଶିବ ଏବଂ ସେ ସର୍ବ ନିରାକାର ନିରାମୟ ଏବଂ ତାଙ୍କ ପାଖରେ ସବୁକିଛି ସମର୍ପିତ ହୋଇଯାଏ ଏବଂ ତାଙ୍କର ଅଧିପତି ଗ୍ରହ ଏବଂ ରାହୁ ଏବଂ କେତୁ ଏ ସମସ୍ତ 12ଟି ଯାକ ଗ୍ରହର ନା 9ଟି ଯାକ ଗ୍ରହର 12ଟି ଘରର ବା 12ଟି ରାଶିର ସମସ୍ତ ଅବସ୍ଥାନ କରନ୍ତି। ଏଥିରେ ଦେଖାଯାଏ ଯେ କି ସମସ୍ତଙ୍କର ଭାଗ୍ୟ ବିଧାତାରେ ଯେ କି ଏପ୍ରିଲ ଠାରୁ ମେ ମାସ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର 60ରୁ 70% ହାରାହାରି ଭୁକ୍ତ ହେବ, ମଙ୍ଗଳକର ହେବ ଏବଂ ମେ ମାସଠାରୁ ଡିସେମ୍ବର ପର୍ଯ୍ୟନ୍ତ କେତେକ ଗ୍ରହମାନଙ୍କର ଚଳନରେ କେତେକଙ୍କର ବ୍ୟତିକ୍ରମ ଘଟାଯିବ, ଯାହାଫଳରେ କେତେକ ମାନସିକ ଅଶାନ୍ତି ଦୁଃଖ ଭୋଗ କରିବେ ଏବଂ ସନ୍ତାପିତ ହେବେ, ନାନାଦି ପ୍ରକାର ଅସୁବିଧା ଗୁଡ଼ିଏ ସୃଷ୍ଟି ହେବ ଏବଂ କେତେକ ଗ୍ରହଙ୍କର ସମସ୍ତ ମଙ୍ଗଳ ବିଧାନ କରିବ, ଯାହାକି ତାଙ୍କର ଯାହା କଳ୍ପନାତୀତ ନଥିଲା ତାଠାରୁ ଅଧିକରୁ ଅଧିକତର ହେବ। ତେଣୁ ଯାହା ହେଉ ଇଏ ସର୍ବମଙ୍ଗଳଦାତା ହେଉଛନ୍ତି ଭଗବାନ ଶିବ। ଯେଉଁ ଭଗବାନ ଶିବ ହେଉଛନ୍ତି ସଂସାରର ହର୍ତ୍ତା କର୍ତ୍ତା ବିଧାତା, ସେ ସ୍ୱୟଂ ବିଷ୍ଣୁ ଏବଂ ସେ ବ୍ରହ୍ମ ସ୍ୱରୂପା ହେଉଛନ୍ତି ସଦାଶିବ। ତେଣୁ ବାଲୁଙ୍କେଶ୍ୱର ଇଷ୍ଟଦେବ ମହାଦେବଙ୍କ ଠାରେ ସମସ୍ତେ ସମର୍ପିତ ହୁଅନ୍ତି। ସମର୍ପିତ ହେଲେ ସେଥିପାଇଁ ଆମର କୁହାଯାଇଛି ଯେ କି ଭଗବାନ ବିଷ୍ଣୁ ମଧ୍ୟ ଭଗବାନଙ୍କୁ ଶିବଙ୍କର ଚରଣାବିନ୍ଦରେ ପୁଷ୍ପାଞ୍ଜଳି ଅର୍ଘ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଶିବାଷ୍ଟକରେ କୁହାଯାଇଛି ପ୍ରଭୁ ମିଶ ମନୀଷ ଶେଷ ଗୁଣ ଗୁଣହୀନ ମହିଷ ଗଳାଭରଣ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରଂ ପ୍ରଣମାମି ଶିବଂ ଶିବ କଳ୍ପତରಂ ଗିରିରାଜ ସୁତାନ୍ବିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁଂ ବିଧି ବିଷ୍ଣୁ ଶିବାନତ ପାଦ ଯୁଗଂ ପ୍ରଣମାମି ଶିବଂ ଶିବ କଳ୍ପତରಂ ଶଶଲାଞ୍ଛିତ ରଞ୍ଜିତ ସନ୍ନୁକୂଟଙ୍କାଟି ଲମ୍ବିତ ସୁନ୍ଦର କୀର୍ତ୍ତିପଟଂ ସୁର ଶୈବଳୀ କୃତ ଜୁଟପଟଂ ପ୍ରଣମାମି ଶିବଂ ଶିବ କଳ୍ପତରಂ। ଏହା ହେଉଛି ଶିବାଷ୍ଟକର 3 ପଦ ଗାଇଲେ। ଏଥିରେ ଲେଖା ହେଉଛି ଦ୍ୱିତୀୟ ପଦରେ ଭଗବାନ ଶିବ ଭଗବାନ ବିଷ୍ଣୁ ମଧ୍ୟ ଶିବଙ୍କ ପାଖରେ ନମ୍ରୀଭୂତ ହୁଅନ୍ତି। ଅର୍ଥାତ୍ ଭଗବାନ ଶିବ ହିଁ ହେଉଛନ୍ତି ବିଷ୍ଣୁ, ଭଗବାନ ଶିବ ହିଁ ହେଉଛନ୍ତି ବ୍ରହ୍ମସ୍ୱରୂପ। ତେଣୁ ତାଙ୍କୁ ଯେତେ ଯାହା ମଣିଷମାନଙ୍କର ଯେକୌଣସି ଜୀବର ଯାହା କିଛି ଅସୁବିଧା ସୃଷ୍ଟି ହୁଏ ତାଙ୍କ ପାଖରେ ଶରଣ ପଶିଲେ ସମସ୍ତ କିଛି ସେ ତାକୁ ଦୂରୀଭୂତ କରିଦିଅନ୍ତି, ଅଶେଷ ସୁଫଳ ତାକୁ ପ୍ରଦାନ କରନ୍ତି। ସେଥିପାଇଁ ଆହୁରି ଗୋଟେ ବିହାର କର୍ମକାଣ୍ଡରେ କୁହାଯାଇଛି ଯେ କି ଭଗବାନ ଶିବ ହେଉଛନ୍ତି ସମସ୍ତ ଗ୍ରହମାନଙ୍କର ଇଷ୍ଟଦେବ ଏବଂ ଭଗବାନ ଭଗବତୀ ଦେବୀ ବା ମତ୍ସ୍ୟ ବାରାହୀ ସେ ହେଉଛନ୍ତି ଯେ କି ସମସ୍ତଙ୍କର ଇଷ୍ଟଦେବୀ। ସେଥିପାଇଁ କୁହାହେଉଛି କ'ଣ ନା ଭଗବାନ ସେଇଠି ଶିବଙ୍କୁ ଗୋଟିଏ ପଦରେ ବା ବିଷ୍ଣୁଙ୍କୁ ଗୋଟିଏ ପଦରେ ନିଆହେଇଛି। ସୂର୍ଯ୍ୟ ରୂପେ ନୃସିଂହଶ୍ଚ ରାମଚନ୍ଦ୍ର ସୁଚନ୍ଦ୍ରମା ପରଶୁରାମ ତଥା ଭୀମ ବାମନଶ୍ଚ ବୁଧ ତଥା ଜୀବ ବଳଭଦ୍ର ରୂପେ ଚ ଶୁକ୍ର ଶୁକର ରୂପ ଧ୍ରୁବ କଳ୍କୀ ରୂପେ ଚ ସୌରିସ୍ତୁ ରାହୁ ଚ ବୌଦ୍ଧ ରୂପ ଧ୍ରୁବ କେତୁସ୍ତୁ କୁର୍ମ ରୂପୀ ଚ ମୀନ ରୂପୀ ଚ ଲଗ୍ନକଂ ଜୟିତାଂ ଚିନ୍ତୟତସ୍ୟ ଗ୍ରହ ରୂପୀ ଜନାର୍ଦ୍ଦନ। ଏଠି ଭଗବାନ ବିଷ୍ଣୁଙ୍କୁ ସମସ୍ତରେ ସମର୍ପିତ କରିଦିଆହେଉଛି। ଅର୍ଥାତ୍ ଭଗବାନ ଶିବ ହିଁ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଆମେ ଯେତେବେଳେ ରୁଦ୍ରାଭିଷେକ କରି ତାଙ୍କୁ ତୁଳସୀ ଅର୍ପଣ କରାଯାଏ, ତେଣୁ ସେତେବେଳେ ସେ ଭଗବାନ ବିଷ୍ଣୁ ଅବତାର ସ୍ୱରୂପ ସେ ତୁଳସୀ ଗ୍ରହଣ କରନ୍ତି ଏବଂ ଭଗବାନଙ୍କ ଶିବଙ୍କର ଅତି ପ୍ରିୟ ପତ୍ର ହେଉଛି ଯାହାକି ବେଲପତ୍ର, ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ପତ୍ର ହେଉଛି ତୁଳସୀ। ତେଣୁ ଇଏ ସମ୍ମିଶ୍ରଣରେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ ଏକା ଏକ ସାଙ୍ଗରେ ରହିକି ସେମାନେ ପୂଜା ପାଆନ୍ତି। ଅର୍ଥାତ୍ ଭଗବାନ ବିଷ୍ଣୁ ଶିବଙ୍କୁ ସମସ୍ତେ ଯିଏ ଯେମିତି ଭାବରେ ଭକ୍ତି କରେ, ମା ଭଗବତୀକି ଯିଏ ଯେଭଳି ଭାବରେ ଭକ୍ତି କରେ ତାର ଫଳ ସେ ସେଭଳି ଭାବରେ ପ୍ରାପ୍ତ ହୁଏ। ତେଣୁ ଏଥିରୁ ଗୋଟିଏ ସାରାଂଶ ଏତିକି ମିଳେ। ତେଣୁ ନୂତନ ଇଂରାଜୀ ବର୍ଷର ପ୍ରଥମ ଦିବସରେ ମନ୍ଦିରକୁ ଆସି ଯେଉଁମାନେ ଦର୍ଶନ କରନ୍ତି ବା ବିଦେଶରେ ବା ଘରେ ରହି ଯେଉଁମାନେ ଓଂ ନମ ଶିବା ଖାଲି ଜପ କରନ୍ତି, ସେମାନଙ୍କ ଅଶେଷ ପାପ କ୍ଷୟ ହୁଏ, ଅଶେଷ ପାପ ଖଣ୍ଡନ ହୁଏ ଏବଂ ବର୍ଷ ସାରା ଯାବତୀୟ ଅସୁବିଧା ଗୁଡ଼ିକ ତାକୁ ଦୂରୀଭୂତ କରନ୍ତି। ଭଗବାନଙ୍କର ପାଦୁକା ପାଦ ପାଦୁକା ପାଇବା ଏବଂ ପାଦୋଦକ ପାଇବା ବା ବେଲପତ୍ର ପାଇବେ, ପାଇଲେ ଆମର ସର୍ବ କଳମଶନାଶାୟ ପରିପୂର୍ଣ୍ଣ ସୁଖାତ୍ମକ, ସବୁ କଳୁଷକୁ ସେ ଧୋଇଦେବେ। ତେଣୁ ଭଗବାନ ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ। ଭଗବାନ ବାଲୁଙ୍ଗେଶ୍ୱର ଇଏ ଆଦ୍ୟକର୍ତ୍ତା, ଇଏ ଫକୀରପୁରରେ ବାଲୁଙ୍ଗେଶ୍ୱର ମହେଶ, ମା ମତ୍ସ୍ୟବାରାହୀ। ଆମର ପିତୃପୁରୁଷଗଣ ଏଠି ରହିକି ସେଇ ବାବାଙ୍କୁ ମାଆଙ୍କୁ ପୂଜା କରି କରି ଯାଇଛନ୍ତି। ଆମେ ପର ପିଢ଼ରେ ଆମେ ତାଙ୍କୁ ପୂଜା କରୁଛୁ। ଇଏ ବାବାଙ୍କର ବର୍ତ୍ତମାନ ଅଲୌକିକ ମହିମା, ଯାହାକି କଳ୍ପନାତୀତ, ଯାହାକି କଳ୍ପନା କରିହେବ ନାହିଁ। କାହିଁ କାହିଁ ଦୂର ଦୂରାନ୍ତରୁ, କଲିକତା ଯାଇକି ଦୂର ବିଦେଶରୁ ଲୋକମାନେ ସବୁ ଦୌଡ଼ିକି, ତାଙ୍କର ଏଭଳି ପ୍ରଭାବ, ଏଭଳି ପ୍ରତ୍ୟକ୍ଷ ପ୍ରଭାବ ଅଛି ଯାହାକି କଳ୍ପନା କରିହେବ ନାହିଁ। ତେଣୁ ଯିଏ ଯେଭଳି ଭାବରେ ବାବାକୁ ମାଆଙ୍କୁ ସ୍ମରଣ କରେ, ଯିଏ ଯେଭଳି ଭାବରେ ମାଆଙ୍କୁ ବାବାଙ୍କୁ ଭକ୍ତି କରେ, ଯିଏ ଯେଭଳି ଭାବରେ ତାକୁ ପୁଷ୍ପାର୍ଘ୍ୟ ପ୍ରଦାନ କରେ, ତେଣୁ ସେ ସେଇଭଳି ଭାବରେ ନିଶ୍ଚିତ ଭାବରେ ଫଳ ପ୍ରଦାନ କରନ୍ତି। ଜୟ ବାବା ବାଲୁଙ୍ଗେଶ୍ୱର, ମା ମତ୍ସ୍ୟବାରାହୀ କି ଜୟ।